ବରଗଡ଼ରେ ଆମ୍ ଆଦ୍ମୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ସ୍କୁଲ କଲେଜ ପରୀକ୍ଷାଗୁଡ଼ିକରେ ସରକାରୀ ସ୍କୁଲ ଅପେକ୍ଷା ଘରୋଇ ସ୍କୁଲ ସଫଳତା ଅଧିକ ରହୁଥିବାରୁ ଏନେଇ ଇଙ୍ଗିତ କରିଛନ୍ତି ଆମ୍ ଆଦ୍ମୀ ପାର୍ଟି ଆବାହକ ଭବାନୀ ସାହୁ। ଏହି ସମସ୍ୟାକୁ ସମୀକ୍ଷା କରି ବିହିତ ପଦକ୍ଷେପ ନେବାକୁ ଆହ୍ୱାନ କରିଛି ପାର୍ଟି। ସରକାରୀ ସ୍କୁଲଗୁଡ଼ିକରେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ପରୀକ୍ଷାରେ ଅସଫଳତା ଦୁଃଖର ବିଷୟ ବୋଲି ଆମ୍ ଆଦ୍ମୀ ପାର୍ଟି ପକ୍ଷରୁ କୁହାଯାଇଛି। ବିଜୁ ଆଇନଜୀବୀ ସାମୁଖ୍ୟ ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରର କ୍ରାଉନ୍ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ବରିଷ୍ଠ ଓ କନିଷ୍ଠ ଆଇନଜୀବୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିଥିଲେ। ଖୁବ୍ ଶୀଘ୍ର ରାଜ୍ୟର ପ୍ରତ୍ୟେକ ବ୍ଲକରେ କୋର୍ଟ ଖୋଲାଯାଇ ପଞ୍ଚାୟତ ଜରିଆରେ ଆଇନଜୀବୀଙ୍କୁ ନିଯୁକ୍ତି କରାଯାଇ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଆଇନମନ୍ତ୍ରୀ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନମନ୍ତ୍ରୀ ପ୍ରତାପ ଜେନା, କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ବିଜୁ ଆଇନଜୀବୀ ସାମୁଖ୍ୟର ପରାମର୍ଶଦାତା ଅସୀମ ଅମିତା ପ୍ରମୁଖ ଯୋଗଦେଇ ଆଇନଜୀବୀମାନଙ୍କୁ ମହାନଦୀ ମହାସଂଗ୍ରାମରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶାରେ ଗୋଟେ ଲର୍ଡ଼ସ ଏକାଡେମୀ, ଯେମିତି ଜୁଡ଼ିସିଆଲି ଏକାଡେମୀ ରହିଛି, ଠିକ୍ ସେହି ଢାଞ୍ଚାରେ ଗୋଟେ ଲର୍ଡ଼ସ ଏକାଡେମୀ ଯେଉଁଥିରେ କି ଆମେ ଟ୍ରେନିଂ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ଲୟର୍ମାନଙ୍କର କରିପାରିବୁ, ସେଥିପାଇଁ ଜଣେ ଓଡ଼ିଶାରେ ଗୋଟେ ଲୟର୍ ଏକାଡେମୀ ପ୍ରତିଷ୍ଠା କରାଯିବ। ତାଙ୍କ ଦଳର କୌଣସି କାର୍ଯ୍ୟକ୍ରମ ନାହିଁ ମହାନଦୀକୁ ନେଇକରି, ପାଟି ଫିଟେଇ ପାରିବେନି ତାଙ୍କୁ ଡର, କେନ୍ଦ୍ରରୁ ଏମିତି ଚାବୁକ ପଡ଼ିବ ଯେ ପାଟି ଫିଟେଇ ପାରୁନାହାନ୍ତି, ଓଡ଼ିଶା ପାଇଁ କାନ୍ଦି ପାରୁନାହାନ୍ତି ଏବଂ ପ୍ରଶ୍ନ କାହିଁ ପଚାରୁଛନ୍ତି। ବିଜୁ ଜନତା ଦଳର ସତ୍ସାହସ ଅଛି, ମହାନଦୀର ଯେଉଁ ସ୍ଥିତି ଗଣମାଧ୍ୟମ ମଧ୍ୟ ଦେଖାଇ ସାରିଲାଣି, ଯେଉଁ ଜାଗାରେ ପାଣି ରୁହେ ଆଜି ସେଠି ପାଣି ବୁନ୍ଦାଏ ନାହିଁ, ଏବଂ ଯାହା ଅବସ୍ଥା ହେବ ଓଡ଼ିଶାର ଆଗାମୀ ଦିନମାନଙ୍କରେ ଆମେ ଅନୁଭବ କରିସାରିଲୁଣୁ, ଏହି ଖରାଦିନେ ଅନୁଭବ କରିସାରିଲୁଣୁ। ତେଣୁ ସେ ବିଷୟରେ ସିଏ ପଦ ନ କହିକିରି ବିଜେଡ଼ି କାହିଁ ଯାତ୍ରା କଲା କହିବାଟା ଜଣାପଡ଼ୁଛି କି ସେ ପଲିଟିକାଲି ସିରିୟସ୍ ପାର୍ଟି ନୁହନ୍ତି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହୋଇଥିଲେ ମଧ୍ୟ ଅବସ୍ଥା ସୁଧୁରିନି। ଶଯ୍ୟା ଅନୁସାରେ ଡାକ୍ତର ଓ କର୍ମଚାରୀ ରହୁନଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏହି ମେଡିକାଲ କର୍ମଚାରୀମାନେ ସେମାନଙ୍କ ଦରମା ଭତ୍ତାକୁ ଠିକ୍ ସମୟରେ ପାଉନଥିବା ବେଳେ ଇନ୍ଚାର୍ଜ ଶିବପ୍ରସାଦ ସାହୁଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ସମସ୍ୟା ସମାଧାନ ପାଇଁ ଅସ୍ଥାୟୀ ଭାବେ ଦାୟିତ୍ୱରେ ଥିବା କନିଷ୍ଠ କ୍ରିୟାଣୀ ମନୋରଞ୍ଜନ ମିଶ୍ରଙ୍କୁ ଦାୟୀ କରିଛନ୍ତି ସମସ୍ତ କର୍ମଚାରୀ, ଏପରିକି ମନୋରଞ୍ଜନ କର୍ମଚାରୀମାନଙ୍କଠାରୁ ହାତଗୁଞ୍ଜା ନେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଠିକ ଭାବେ ଆମେ ଦରମା ପାଇପାରୁନୁ, ଆଜକୁ ପ୍ରାୟ ଦେଢ଼ ବର୍ଷ ହେଇଯିବ ବିଲକୁଲ ଦରମା ଆମକୁ କୌଣସି ସମାନ ଟାଇମ୍ରେ ମିଳୁନି, କେଉଁ ମାସରେ ଦୁଇ ମାସରେ, କେଉଁଥର ତିନି ମାସରେ, ଏଇ ଟାଇପ୍ର ମିଳୁଛି। ପ୍ରାୟ ସାତ ଆଠ ବର୍ଷ ହେଲା ରେଗୁଲାର ଦରମା ଆମ କ୍ଲବ ପାଖକୁ ଗଲେ ସେ ଡାଇରେକ୍ଟ ପଇସା ମାଗୁଛନ୍ତି, ପଇସା ନହେଲେ କାମ ହେବନି ବୋଲୁଛନ୍ତି। କେତେ ଟଙ୍କା ମାଗୁଛନ୍ତି, କାହାକ ପ୍ରକାର ଫିକ୍ସଡ୍ କିଛି ଦେଇଛନ୍ତି, ଆପଣ କେତେ ଦେଇଛନ୍ତି କି? ମୁଁ ଦେଇଛି ହଜାର ଟଙ୍କା। ମୁଁ ଜଏନ୍ କରିବା ଦିନ ରହିଲେ ମୁଁ ବର୍ତ୍ତମାନ ସୁଦ୍ଧା ଚାର୍ଜ ନେଇନାହିଁ, କମ୍ପ୍ଲିଟ୍ ଚାର୍ଜ ବୁଝିଲି। ଆଉ ଷ୍ଟାଫ୍ ମୁଁ ଚାବି ପାଇନଥିଲି କି ଷ୍ଟାଫ୍ ଚିହ୍ନଥିଲି, ମୋ ନାଁରେ ଗୋଟେ ଇଲିଗେସନ୍ ପିଟିସନ୍ରେ ପଇସା ଖାଉଛି ବୋଲି ଗୋଟେ ପକେଇଦେଲେ ଚିଡ଼ି ହୁଣ୍ଡ। ଅଭିଯୋଗ ମୋତେ ଦେଇନାହାନ୍ତି, ଯାହା ମୁଁ ଶୁଣିଲି ସେ ହିସାବରେ ସେଇ କ୍ଲର୍କଙ୍କୁ ମୁଁ ତାଗିଦା କରିଛି, ସେ ତାଗିଦା କଲା ପରେ ସେ ଆଉ ନେବାର କୌଣସି ଖବର ମୋ ପାଖରେ ପହଞ୍ଚେ। ଗଜପତି ଜିଲ୍ଲାର ମୋହନା ସଦର ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଦିନକୁ ଦିନ ଖରାପ ହେଉଥିବା ବେଳେ ଏଥିପ୍ରତି ପ୍ରଶାସନର କୌଣସି ନିଘା ନାହିଁ। ରବିବାର ରାତ୍ରିକାଳୀନ ଚିକିତ୍ସା ପାଇଁ ଗୋବିନ୍ଦପୁର ପଞ୍ଚାୟତର ଗର୍ଭବତୀ ମହିଳା ସୁଜ୍ଞାନୀ ଦଣ୍ଡସେନା ଆଶୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେ ଛୁଆ ଜନ୍ମ କରିବା ପରେ ଶୌଚାଳୟକୁ ଯାଇଥିଲେ। ଶୌଚାଳୟର ଅବସ୍ଥା ଶୋଚନୀୟ ଥିଲା, ସେଠାରେ ପାଣି ନଥିଲା କି ବିଦ୍ୟୁତ୍ ନଥିଲା। ଶୌଚାଳୟର କର୍ମଚାରୀଙ୍କୁ ପଚାରିବାରେ ନିଜେ ହାତ ଧୋଇବା ପାଇଁ ପାଣି ନଥିବା କହିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ କହିଥିଲେ। କାଗଜ କଲମରେ ପ୍ରତ୍ୟେକ ଦିନ ଉପସ୍ଥାନ ଠିକ୍ ଦର୍ଶାଯାଉଥିବା ବେଳେ ମାସରେ ଦଶରୁ ବାର ଦିନ ମଧ୍ୟ ଡାକ୍ତର ଦେଖାଯାଉନଥିବା ଜଣାଯାଇଛି। ଦିନକୁ ଦିନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ଏ ବିଷୟରେ କିଛି ଜଣାଇଲେ ଷ୍ଟାଫ୍କୁ ବି ଡକ୍ଟର ଆସୁଛନ୍ତି ଦେଖିବା ପାଇଁ ଆସୁଛନ୍ତି ଭଲ ଲାଗିଲେ
ସେ କାଉଣ୍ଟରରେ ଟିକେଟ୍ ମିଳିଲେ ବି କ'ଣ ଟିକେଟ୍ ଦରକାର ସେ କାଉଣ୍ଟରରେ ବି ଅପେକ୍ଷା କରିଛି, ଡକ୍ଟର ବି ଆସିନାହାନ୍ତି। କାହା ପଚାରିଲେ ଡକ୍ଟର କେତେବେଳେ ଆସିବେ? କିଏ ନାହାନ୍ତି, କିଏ କହିଲେ କେତେବେଳେ ଆସିବେ କିଛି ଆମେ ଜାଣିନୁ ବୋଲି କହୁଛନ୍ତି ଷ୍ଟାଫ। ବେଙ୍ଗାଲୁରୁ ଇନ୍ଦିରା ନଗରସ୍ଥିତ ସଙ୍ଗୀତ ସଭାରେ ମନଛୁଆ ଅଭୁଲା ଓଡ଼ିଆ ଗୀତର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ପ୍ରବାସୀ ଓଡ଼ିଆମାନେ ପୁରୁଣା ଓଡ଼ିଆ ଗୀତକୁ ମନେ ପକାଇ ଝୁମିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ତାପସ ବେହେରା। ଗୋଟେ ବହୁତ ଭଲ ପ୍ରୋଗ୍ରାମ ହେଇଛି, ରେଟ୍ରୋ ଟୁ ମେଟ୍ରୋ ଆପଣ ଦେଖିଥିବେ ପୋଷ୍ଟର ଏଇଠି। ତ ପୁରୁଣା ଗୀତ ଗୁଡ଼ା ଯେଉଁଟା ହଜି ହଜି ବସିଲାଣି, ଆମେ ଧୀରେ ଧୀରେ ଭୁଲି ଯାଉଛେ, ତାକୁ ଆଉ ଥରେ ଜୀବିତ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରଚେଷ୍ଟା। ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନର ମହାରାଲି ଷଷ୍ଠ ଦିନରେ କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀର ବୈଜେଶ୍ୱରଠାରେ ପହଞ୍ଚିବା ପରେ ବିଜେଡି କର୍ମୀଙ୍କ ପକ୍ଷରୁ ସ୍ୱାଗତ କରାଯାଇ ବିରାଟ ବାଇକ୍ ର୍ୟାଲିରେ ରୋଡ୍ ଶୋ କରାଯାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଜୁ ଯୁବ ଜନତା ଦଳ ସଭାପତି ଓ ସ୍ଥାନୀୟ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ବାଇକ୍ ର୍ୟାଲିରେ ଯାଇ ମହାନଦୀ ସୁରକ୍ଷା ସମ୍ପର୍କରେ ଜନତାକୁ ସଚେତନ କରାଇଛନ୍ତି। ବେଗୁନିଆପଡ଼ା ତାଳସରଠାରେ ମହିଳାଙ୍କ ମଦମୁକ୍ତି ଅଭିଯାନ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସରଠାରେ ଶହ ଶହ ସଂଖ୍ୟାରେ ମହିଳାମାନେ ମଦ ବିରୋଧୀ ନାରା ଦେବା ସହିତ ଏକ ସୁସ୍ଥ ସମାଜ ଗଠନ ଦିଗରେ ମଦକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଏବଂ ମଦ ବିକ୍ରି ନ କରିବା ପାଇଁ କଡ଼ାକଡ଼ି ଚେତାବନୀ ଦେଇଛନ୍ତି। କୋଦଳା ଥାନା ପୁଲିସ ପକ୍ଷରୁ ନାଇକାଣପଲ୍ଲୀ ହାଇସ୍କୁଲ ପରିସରରେ ଆମ ପୁଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଆଇଆଇସି ସୁଶାନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ନାଇକାଣପଲ୍ଲୀ ସରପଞ୍ଚ ମାଗି ସ୍ୱାଇଁ, ସମିତି ସଭ୍ୟ ହରିଶ୍ଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗଦେଇ ଟ୍ରାଫିକ୍, ଗୁଣିଗାରେଡ଼ି, ବିଭିନ୍ନ ପୁଲିସ ସହାୟତା ଆଦି ଉପରେ ଜନତାଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆମ ପୁଲିସର ସମସ୍ତ ସଭ୍ୟ, ସ୍ୱୟଂସିଦ୍ଧାର ସଭ୍ୟା ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଯୋଗଦେଇଥିଲେ। ବୈପାରିଗୁଡ଼ା ବ୍ଲକ ମାଟି ହେଉଛି କଂଗ୍ରେସର ମାଟି। ଏଠାରେ ରହିଥିବା ମହିଳା ପୁରୁଷ ଭୋଟର ମଧ୍ୟ ହେଉଛନ୍ତି ପ୍ରକୃତ କଂଗ୍ରେସ, ଏପରି ନାରା ଶୁଣିବାକୁ ମିଳିଥିଲା ଆଜି ମଝିଗୁଡ଼ା ଗ୍ରାମରେ। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ କଂଗ୍ରେସ ଦଳକୁ ଅଧିକ ମଜବୁତ କରିବା ନେଇ ଦଶମନ୍ତପୁର ଓ ମାଝିଗୁଡ଼ା ଗ୍ରାମ ପଞ୍ଚାୟତର ଦଳୀୟ କର୍ମୀମାନଙ୍କୁ ନେଇ ମାଝିଗୁଡ଼ା ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର କର୍ମୀମାନଙ୍କ ସହ କଂଗ୍ରେସ ଦଳର ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଦଳୀୟ କର୍ମୀମାନେ ଏକାଠି ହୋଇଛନ୍ତି। ବ୍ରହ୍ମପୁର ଶ୍ରୀରାମନଗରରେ ବୃଦ୍ଧଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାସ କରିଛି ବଡ଼ବଜାର ଥାନା ପୁଲିସ। ତାଙ୍କ ନାତି ତରୁଣ ମହାରଣା କାର୍ କିଣିବାକୁ ଟଙ୍କା ମାଗିବାରୁ ସେ ମନା କରିଦେଲେ। ତା'ର ପ୍ରତିଶୋଧରେ ସେ ରାତିରେ ତାଙ୍କ ଅଜାଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। କାର୍ କିଣିବାକୁ ଟଙ୍କା ନ ଦେବାରୁ ସେ ଅଜାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ତରୁଣ ମହାରଣା। ତାଙ୍କର ଯେଉଁ ଗୋଟେ ନାତି ଥିଲା, ଝିଅର ପୁଅ ତରୁଣ କୁମାର ମହାରଣା ବୋଲିକିରି, ବୟସ 19 ବର୍ଷ ହେବ, ସିଏ ତାଙ୍କୁ କିଛି ଦିନ ତାଙ୍କ ଭିତରେ ଗୋଟେ ମନମାଳିନ୍ୟ ହୋଇଥିଲା। ଏଇ ଯେଉଁ ଅରକ୍ଷିତ ମହାରଣା ଥିଲା, ସିଏ ତାଙ୍କୁ ଗୋଟେ ଜମି ବିକିଥିଲେ ଏବଂ 9 ଲକ୍ଷ ଟଙ୍କା ଜମି ବିକିଥିଲେ। ସେ ପଇସାରୁ ତାଙ୍କର ବହୁତ ପଇସା ତରୁଣର ବାପା ଏବଂ ୟାଙ୍କ ପୁଅ ବି ନେଇଯାଇଥିଲେ ବେପାର ବିଜନେସ୍ କରିବା ପାଇଁ, ଏବଂ ସେଠୁ ତରୁଣ ତାଙ୍କୁ କିଛି ପଇସା ମାଗିଥିଲା, ଗୋଟେ ଗାଡ଼ି ପୁରୁଣା ଗୋଟେ ଇଣ୍ଡିକୋ କାର୍ କିଣିବ ବୋଲିକି। ତ ସେଥିରେ ତାଙ୍କୁ ଅରକ୍ଷିତ ପଇସା ଦେବା ପାଇଁ ରାଜି ହୋଇନଥିଲେ, ଯେଉଁଟା ଦ୍ୱାରା ତାଙ୍କ ଭିତରେ ମନମାଳିନ ହୋଇଥିଲା ଏବଂ ତିକ୍ତତା ହୋଇଥିଲା। ସେଦିନ ରାତିରେ ଇଏ ଘରୁ ବାହାରକୁ ଯିବା ବେଳକୁ ତରୁଣ ନିଜେ ଗୋଟେ ମାଂସ କଟା ଚାପଡ଼ରେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଭାରି ଗଭୀର ଭାବରେ କ୍ଷତାକ୍ତ ହୋଇକରି ଟ୍ରିଟମେଣ୍ଟ ହେଉଥିଲେ ଏବଂ ଟ୍ରିଟମେଣ୍ଟ ହେଉଥିବା ସମୟରେ ସେ ମରିଗଲେ।